ଗୋମାଂସ ଚୋରାଚାଲାଣ କରୁଥିବା ଅଭିଯୁକ୍ତ ମୋଟର ସାଇକେଲ ଛାଡ଼ି ଫେରାର। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ମେସଲା ଗ୍ରାମରେ। ଏହି ଗାଁ ଛତିଶଗଡ଼ ସୀମାରେ ରହିଛି, ତେଣୁ ଓଡ଼ିଶାରୁ ସହଜରେ ଗୋମାଂସ ଚୋରାଚାଲାଣ କରି ବେପାରୀମାନେ ସୀମା ପାର ହୋଇଯାଉଛନ୍ତି। ଏହି ଗାଁରୁ ବାଇକ୍ ଯୋଗେ 50 କେଜି ଗୋମାଂସ ରାୟପୁର ଚୋରାଚାଲାଣ ହେଉଥିବା ବେଳେ ମେସଲା ଗ୍ରାମରକ୍ଷୀଙ୍କ ପୁଅ ପୋଲିସ ପୋଷାକରେ ଅଭିଯୁକ୍ତଙ୍କ ଠାରୁ 500 ଟଙ୍କା ନେଇ ଛାଡ଼ୁଥିବା ବେଳେ ଯଶବନ୍ତ ନାୟକ ନାମକ ଜଣେ ଯୁବକ ସେଠାରେ ପହଞ୍ଚି ଅଟକାଇଥିଲେ। ଏହାକୁ ନେଇ ଯଶବନ୍ତଙ୍କୁ ଆକ୍ରମଣ କରିଥିଲେ ଗ୍ରାମରକ୍ଷୀଙ୍କ ପୁଅ। ଆକ୍ରମଣ ଓ ପ୍ରତିଆକ୍ରମଣ ମଧ୍ୟରେ ଗ୍ରାମରକ୍ଷୀଙ୍କ ପୁଅ ଗୋମାଂସ ଚୋରାଚାଲାଣକାରୀ ଘଟଣାସ୍ଥଳରେ ବାଇକ୍ ଛାଡ଼ି ପଳାଇ ଯାଇଥିଲେ। ହିନ୍ଦୁ ଜାଗରଣ ସାମୁଖ୍ୟ ପକ୍ଷରୁ ଏ ସଂକ୍ରାନ୍ତରେ ଧର୍ମଗଡ଼ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଆମ ନାନୀ ଘରକୁ ଯାଇଥିଲି, ମୋର ଡାଉଟ ଲାଗିଲା ଛତିଶଗଡ଼ର ଲୋକେ ସିଜି ଗାଡ଼ି ଯେ ତମେ କେନ୍ ଗାଁର ଲୋକ ବୋଇଲି ପଚାରାଲି, ଯାହାକି ପଚାରାଲାକେ ନାଇଁ ଆମେ ରାୟପୁର ଯାଉଛୁ ବୋଇଲେ, ତ ରାୟପୁର ଯାଉଛ ଯେ ବାଇକ୍ରେ ଯାଉଛ କେ ବୋଇଲି। ତାପରେ ମୋର ଡାଉଟ ଲାଗିଲା ଯେ ତୁ ବ୍ୟାଗ୍ ପତ୍ର ଧରିଛୁ, ଚେକ୍ କଲି ବ୍ୟାଗ୍କେ ତ ମାଂସ ବାହାରିଲା, ଗାଈ ମାଂସ, ଗାଈ ମାଂସ ବାହାରିଲାକେ ଗାଡ଼ିକେ ଏମିତି ରଖିଲି, ଦୁଇ ଲୋକ ଫରାର ହେଇଗଲେ। ଛତିଶଗଡ଼ ପଟୁ ଲଗଭଗ 50 କେଜିର ଉର୍ଦ୍ଧ ଗୋମାଂସ ଆଜି କିଛି ଗ୍ରାମୀଣମାନେ ଜବତ କରି କରି ଆମେ ଧରମଡ଼ ଥାନାରେ ଜିମା ଦିଆହେଇଛି। ପରମ ଆରାଧ୍ୟ ଗୋମାତାକୁ ହନନ କରି ହତ୍ୟା କରିକରି ଯେଉଁ ରେକେଟ୍ ଚାଲିଛି ତାର ତୁରନ୍ତ ପର୍ଦ୍ଦାଫାସ କରାଯାଉ। ଏହି ଘଟଣାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ଥାନାରେ ପହଞ୍ଚି ପାଟିତୁଣ୍ଡ କରିଥିଲେ, ଫଳରେ ଥାନାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଗୋମାଂସ ଆସିଲା କେଉଁଠୁ ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ସହ ନକଲି ପୋଲିସ ସାଜି ଚାନ୍ଦା ଆଦାୟ କରୁଥିବା ଗ୍ରାମରକ୍ଷୀର ପୁଅକୁ ମଧ୍ୟ ଗିରଫ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ .ଇନ୍।